ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଷ୍ଣୁ ପୁରାଣର ଦ୍ୱିତୀୟ ଅଧ୍ୟାୟକୁ। ପ୍ରଥମ ଅଧ୍ୟାୟରେ ଆମେ ଦେଖିଥିଲୁ ଅନନ୍ତ ଜଳ ମଧ୍ୟରେ ଶୟନ କରୁଥିବା ଶ୍ରୀ ବିଷ୍ଣୁଙ୍କ ନାଭିରୁ ଏକ ଦିବ୍ୟ କମଳ ଫୁଟିଥିଲା ଏବଂ ସେହି କମଳ ଉପରେ ଜନ୍ମ ହେଲେ ବ୍ରହ୍ମା। କିନ୍ତୁ ତାପରେ କ'ଣ ହେଲା? କିପରି ଏହି ଶୂନ୍ୟ ବ୍ରହ୍ମାଣ୍ଡ ଭରିଗଲା ଜୀବଜଗତରେ? ବ୍ରହ୍ମା ନିଜର ଜନ୍ମ ରହସ୍ୟ ଖୋଜିବା ପାଇଁ ଗଭୀର ତପସ୍ୟା କଲେ। ଦୀର୍ଘ ସମୟ ପରେ ତାଙ୍କ ମନରେ ଜନ୍ମ ହେଲା ଜ୍ଞାନର ଆଲୋକ ଏବଂ ସେ ନିଷ୍ପତ୍ତି ନେଲେ ସୃଷ୍ଟିକୁ ଆଗକୁ ବଢ଼ାଇବା ପାଇଁ। ସେ ପ୍ରଥମେ ସୃଷ୍ଟି କଲେ ସପ୍ତ ମହାନ ଋଷି, ଯିଏକି ମରୀଚ, ଅତ୍ରି, ଅଙ୍ଗିରା, ପୁଲସ୍ତ୍ୟ, ପୁଲହ, କତ୍ରୁ, ବଶିଷ୍ଠ। ଏହି ସପ୍ତ ଋଷି ସୃଷ୍ଟିର ପ୍ରଥମ ଜ୍ଞାନୀ ଏବଂ ସମସ୍ତ ମାନବତା ପାଇଁ ହେଲେ ପଥଦର୍ଶକ। ତାପରେ ବ୍ରହ୍ମା ସୃଷ୍ଟି କଲେ ସ୍ୱୟଂ ଭୂ ମନୁ ଏବଂ ତାଙ୍କ ସହଧର୍ମିଣୀ ଶତରୂପା। ଏ ଦୁହେଁ ହେଲେ ମନୁଷ୍ୟ ଜାତିର ପ୍ରଥମ ମାତା ଆଉ ପିତା। ତାଙ୍କଠାରୁ ଆରମ୍ଭ ହେଲା ମାନବ ଜୀବନ, ପରିବାର, ସମାଜ ଏବଂ ଧର୍ମ। ବ୍ରହ୍ମା ତାଙ୍କ ଅସୀମ ଶକ୍ତିରେ ସୃଷ୍ଟି କଲେ ବିଭିନ୍ନ ଜୀବ, ଦେବତା, ଦାନବ, ପଶୁ ଓ ପକ୍ଷୀ, ଗଛ ଓ ଉଦ୍ଭିଦ, ନଦୀ, ପାହାଡ଼, ସମୁଦ୍ର, ଏମିତି ଅନେକ କିଛି। କିନ୍ତୁ ସୃଷ୍ଟି ସହ ଆସିଲା ଏକ ମହାନ ନିୟମ, କର୍ମ ଆଉ ଧର୍ମ। ପ୍ରତ୍ୟେକ ଜୀବ ତାଙ୍କ କର୍ମ ଅନୁସାରେ ଫଳ ପାଏ। ଭଲ କର୍ମ କଲେ ସୁଖ ଫଳ ଆଉ ଖରାପ କର୍ମ କଲେ ଦୁଃଖ ଫଳ। ଏହି ସମସ୍ତ ସୃଷ୍ଟିକୁ ପାଳନ କରୁଛନ୍ତି ଶ୍ରୀ ବିଷ୍ଣୁ। ସେ ଅଦୃଶ୍ୟ ଶକ୍ତିରେ ସମସ୍ତ ଜୀବଙ୍କୁ ସୁରକ୍ଷା କରୁଛନ୍ତି। ଯେତେବେଳେ ଧର୍ମର ହାନି ହୁଏ, ଅଧର୍ମ ବଢ଼ିଯାଏ, ସେତେବେଳେ ବିଷ୍ଣୁ ନେଇଥାନ୍ତି ଅବତାର ସୃଷ୍ଟିକୁ ବଞ୍ଚାଇବା ପାଇଁ। ଏହି ଅଧ୍ୟାୟ ଆମକୁ ଶିଖାଏ, ଆମେ ସମସ୍ତେ ଏକ ସୃଷ୍ଟିର ଅଂଶ। କର୍ମ ହେଉଛି ଜୀବନର ସତ୍ୟ। ଧର୍ମରେ ଚାଲିଲେ ସୁଖ ନିଶ୍ଚିତ। ଏହିଭଳି ଭାବେ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ବିସ୍ତାର ହେଲା ଏବଂ ଏହି ବିଶ୍ୱରେ ଜୀବନର ଆରମ୍ଭ ହେଲା। ପରବର୍ତ୍ତୀ ଅଧ୍ୟାୟରେ ଆମେ ଜାଣିବା ସୃଷ୍ଟିର ଆଉ ଏକ ଗଭୀର ରହସ୍ୟ। ଏହିଭଳି ଅଦ୍ଭୁତ କାହାଣୀ ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ବାଇଆ ପାଗଳା ଲାଇଭ୍। ଜୟ ଶ୍ରୀ ବିଷ୍ଣୁ।